ହେଇଗଲା କଲରା ଭଜା, ବନାନ୍ତୁ, ଖାଆନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ମୁଁ ରହୁଛି। ସାଇରାମ ଦର୍ଶକ ବନ୍ଧୁ, ଶ୍ରୀମତୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖନ୍ତୁ, ଆଜି କରିବା କଲରା ଗୋଟା ଭଜା। କଲରା ମୁଁ ଚାରିଟା ରଖିଛି। କଲରା 2 ଚାମଚ ସୋରିଷ, 1/2 ଚାମଚ ଜିରା, 4 ପାଖୁଡ଼ା ରସୁଣ, ଆଉ ଲଙ୍କା 2ଟା। ସ୍ୱାଦ ଅନୁସାରେ ଲୁଣ ଦେବେ, ହଳଦୀ ଦେଖିକି। ମୁଁ କଲରାଟା କାଟିଛି, ଦେଖନ୍ତୁ କଲରାଟା କଟା ହେଇଯାଇଛି। ତାକୁ ଆମେ ପ୍ରଥମେ କ'ଣ କରିବା, ମୁଁ କଡ଼େଇ ବସେଇଛି, ପାଣି ଦେଇଦେଇଛି। ତାକୁ ଆମେ ସିଝେଇବା କଲରାଟାକୁ। ଗ୍ୟାସ୍ ଅନ୍ କରିବା। କଲରାଟାକୁ ଟିକେ ସିଝେଇ ଦେଲେ ପିତା ଅଂଶଟା କଟିଯାଏ। ଲୁଣ ଟିକେ ଦେଇଦେବା କଲରା ଦେହରେ, ପଶିଯିବ ଟିକେ, ପିତା ଅଂଶଟା କମିଯିବ। ଟିକେ ଘୋଡ଼େଇ ଦେବା 5 ମିନିଟ। କଲରା ସିଝିଗଲା, ବାହାର କରିନେବା। ପାଣିଟା ଉଜାଡ଼ି ଦେବା, ତାପରେ ବାଟନଟାକୁ ଟିକିଏ କଷି ନେବା। ତେଲ ଦେଇଦେଲି, ଟିକେ ବାଟନଟା କଷି ନେଇଯିବା। ଟିକେ କଷିଦେଲେ କଞ୍ଚା ବାଟଣ ଲାଗିବନି। ହଳଦୀ ଲୁଣ ଦେଇଦେବା। ବନେଇବେ, ଖାଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି ଜଣେଇବେ କେମିତି ଲାଗିଲା। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ବହୁତ ଧନ୍ୟବାଦ ତାଙ୍କୁ। ପ୍ରଥମେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାମ୍ନାରେ ଥିବା ବେଲ୍ଟି ଦବେଇଲେ ମୋ ଭିଡ଼ିଓଟି ଦେଖିପାରିବେ। ଏବେ ବାହାର କରିନେବା, ଗ୍ୟାସ୍ଟା ଟିକେ ଅଫ୍ କରିଦେବା, ପୋଡ଼ିଯିବ। କଲରାରେ ଦେଇଦେବା ବାଟଣ ମଝିରେ, କଲରା ଏବେ ରେଡ଼ି ହେଇଗଲା। ମୁଁ ସେଇ କଡ଼େଇ ବସେଇକି ତେଲ ଦେଇଦେଇଛି, ସେଇଥିରେ ଭାଜିବା। 4ଟା କଲରା ସେଇଥିରେ ଦେଇଦେବା। ଟିକେ ଘୋଡ଼େଇ ଦେବା, ତେଲ ସବୁ ସେଠିକି ପଳେଇଯିବ।
घोड़े घोड़े की करिवे थरे कम तेल खर्च हबो तेल छिटिका में छिटिकी जीवन एक बड़े टिके छाड़ी टिके नौटे दो थे बाहर करवा नोटे तो बाहर दिखे बच्चा कलरा भजा अब तो टेस्ट लगे टिके चापी देवे भितर जो पानी जा से टाणे नहीं जो न चापिले भितर पानी जा रही गले पिता टिके अधिका लगे पिता खाइले किसी खराब नुह कि छुआ मैंने खाइबे चाकी देवे एमती गला खोली नवा गैसटा ऑफ कर दवा कलरा गोटा भजा हेगला कलरा भजा बनातु खातु लाइक करूँ सब्सक्राइब करूँ कमेंट कर जनातु केमती लगला मुझे।